ଫ୍ରେଣ୍ଡସ୍, ବ୍ୟାଟେରୀର ଡିଷ୍ଟିଲ୍ ୱାଟର ଲେଭେଲ୍ ପୁରା କମିଯାଇଛି। ଛଅଟି ପିନ୍ ଗୁଡ଼ାକରେ ମଧ୍ୟ ଟୋପାଟେ ବି ଡିଷ୍ଟିଲ୍ ୱାଟର ନାହିଁ ବା ଲେଭେଲରୁ କମିଯାଇଛି। ତ ଡିଷ୍ଟିଲ୍ ୱାଟର ଲେଭେଲ୍ ରେଡ୍ ଗାରରୁ ପହଞ୍ଚିଛି। ଆମେ ତାକୁ ଏହିଭଳିଆ ଗ୍ରୀନ୍ ଲେଭେଲକୁ ନେଇଯିବା। ଦେଖନ୍ତୁ, ଗାର ଦୁଇ ପ୍ରକାର ଅଛି। ଗୋଟିଏ ରେଡ୍ ବାଲା, ଯାହାକି ଜଣାଏ କମିଯାଇଛି। ପୁଣି ଆପଣ ଡିଷ୍ଟିଲ୍ ୱାଟର ପକାଇଲେ ତାହା ଗ୍ରୀନ୍ ଲେଭେଲ ଏହିଭଳିଆ ଉପରକୁ ଉଠିବ। ତ ଫ୍ରେଣ୍ଡସ୍, ଡିଷ୍ଟିଲ୍ ୱାଟର ଆମେ ପେଟ୍ରୋଲ ବଙ୍କ କିମ୍ବା ଅଟୋମୋବାଇଲ ଗ୍ୟାରେଜ ବା ସ୍ପେୟାର ପାର୍ଟ ଦୋକାନରେ ମିଳେ। ତାହା 20, 40, 80 ଟଙ୍କା ଭିତରେ ମିଳେ। ଆପଣ ତାହା କିଣିକି ଆଣି ପକାଇବେ। ତା ପୂର୍ବରୁ, ମେସିନ୍ ପକାଇଲା ଆଗରୁ ମେସିନ୍ ପ୍ରଥମେ ବନ୍ଦ କରିବେ। ପୁଣି କରେଣ୍ଟ ସପ୍ଲାଇ ବି ବନ୍ଦ କରିବେ। ପୁଣି କାମ ଶୁରୁ କରିବେ। ତ ଫ୍ରେଣ୍ଡ, ପ୍ରତି ପୋଲରେ ବା ପ୍ରତି ଇଣ୍ଡିକେଟର ଯାହା ଯାହା ଅଛି, ସେ ଜାଗାରେ ଆପଣ ପିନ୍ କାଢ଼ି ଆପଣ ଡିଷ୍ଟିଲ୍ ୱାଟର ତାରେ ପକାଇବେ, ତାହା ଯେଉଁ ପର୍ଯ୍ୟନ୍ତ କି ଗ୍ରୀନ୍ ଲେଭେଲକୁ ଆସିନି, ସେ ପର୍ଯ୍ୟନ୍ତ ସବୁ ଅଳ୍ପ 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 କରି ପକାଇବେ, ଯେଉଁ ପର୍ଯ୍ୟନ୍ତ କି ଗ୍ରୀନ୍ ଲେଭେଲ ଆସିଛି। ତ ଫ୍ରେଣ୍ଡ, ଅଧିକା ବି ପକାଇବେନି, କାହିଁକି ନା ଅଧିକା ପକାଇଲେ ବି ଖରାପ ହୁଏ। ତ ଆପଣ ପ୍ରଥମେ ପକାଇବେ, ପୁଣି ଦେଖିବେ, ପକାଇଲା ପରେ ଦେଖିବେ, ଏଭଳିଆ କରି ସବୁ ପକାଇବେ। କିନ୍ତୁ ଅଲଗା ବ୍ୟାଟେରୀ ଗୁଡ଼ାକରେ ଆଉ ଇଣ୍ଡିକେଟର ଉପର ସାଇଡ଼୍ ଯେଉଁ ଉପର ପଟ ମଧ୍ୟ ସିଏ ଆଉ ଗୋଟିଏ ଡିଷ୍ଟିଲ୍ ୱାଟର ପକାଇବା ପରେ ଦେଇଥାଉଛି। ଆପଣ ସେୟା ବି ଖୋଲିକି ପକାଇ ପାରନ୍ତି। ଆଉ ଏ ବ୍ୟାଟେରୀରେ ସେଇ ସୁବିଧା ନାହିଁ, ତ ଆମେ ଏଇଭଳିଆ ପକାଉଛୁ। ଆଉ ଦେଖିପାରୁଛନ୍ତି, ସବୁ ଗୋଟିଏ ବି ଛାଡ଼ିବେନି, ସବୁ ପୋଲରେ ପକାଇବେ। ତ ପକାଇଲା ପରେ ଆପଣ ଆଉ ଇଏ ଜାଗା ଯାହା ଓଦା ଓଦା ଅଛି, ସବୁ ପୋଛିଦେବା ଆମେ। ତ ଆମେ ପ୍ରଥମେ ପକାଇ ଦେଉଛୁ, ତାପରେ ଆଉ ପୋଛିଦେବା ପରେ ଆପଣଙ୍କୁ ଦେଖାଇବା ପରେ ଭିଡ଼ିଓଟି ଏଇଟା ବନେଇଛି, ଡିଷ୍ଟିଲ୍ ୱାଟର କୋଉ ଭଳି ପକାଯାଏ। ତ ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ, ପୁଣି ନୋଟିଫିକେସନ୍ ବଟନଟା ଦବନ୍ତୁ ଆଉ କମେଣ୍ଟ କରନ୍ତୁ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଦେଖିପାରୁଛନ୍ତି, ସବୁ ଏଇଭଳିଆ ଆପଣ ପକାଇବେ, ଦେଖିବେ, ପକାଇବେ, ଦେଖିବେ, ଏଇଭଳିଆ କରି ପକାଇବେ। ଆଉ ଦେଖିପାରୁଛନ୍ତି, ଡିଷ୍ଟିଲ୍ ୱାଟର ପକାଇଲା ପରେ ଆପଣ ହାତ ଜରୁର ଧୋଇବେ, କାହିଁକିନା ଡିଷ୍ଟିଲ୍ ୱାଟର ମଧ୍ୟ ଟିକେ କେମିକାଲ ରୁହେ। ପାତିତ ଜଳ, କିନ୍ତୁ ତାରେ କେମିକାଲ ମିଶିଥାଏ। ତ ଆପଣ ହାତ ବି ଧୋଇବାକୁ ପଡ଼ିବ। ଦେଖିପାରୁଛନ୍ତି, ଟୋଟାଲ ପୁରା ଲେଭେଲ ହେଲା। ସବୁ ଗୁଡ଼ାକ ଦେଖନ୍ତୁ, ଲେଭେଲ ହେଲା, ଦେଖିପାରୁଥିବେ। ମୁଁ ଏଇଟା ପରେ ସଫା କରିଦେବି ସବୁ ଶୁଖିଲା କନାରେ, କପଡ଼ାରେ। ସବୁ ଧୂଳି ବି ହେଇଯାଇଛି, ଡଷ୍ଟ ବି ହେଇଛି, ଦେଖିପାରୁଛନ୍ତି ଫ୍ରେଣ୍ଡ। ଆଉ ଭିଡ଼ିଓଟି ଭଲ ଥିଲେ ଲାଇକ୍ କରନ୍ତୁ ଫ୍ରେଣ୍ଡ। ବାଏ।